राजा तू कुआडे जाइथिलु कहलु माँ ମୁଁ ତ ଦେରି ଯାଇଥିଲି ନିଶ୍ଚୟ କହିବି चंद्र अरे मु तो बहुत खोजिली काहे ना तू पर सकाळ से कुछ खाइलो मुर्चिया ने आईडी सेवी बोल जा मेरा बुर्च चल बसिया मोर सहित तू खाइबो आ चंद्र ସେଇଟା ବି ସେଇଆ ହୁଅ ମାଁ ତୁ ତ ପଦ୍ରପୁରୀରେ ଯାହା ବି ରୋଷେଇରେ କରି ରଖିଛ ତା ଚନ୍ଦ୍ର ନିଶ୍ଚୟ ଖାଇବ ହେଲେ ଖାଇବା ପୂର୍ବରୁ ମୁଁ ତୁମକୁ କେତେଟା କଥା ପଚାରିବି ମୁଁ କଣ ଯାହା ପଚାରିବି ତୁମେ ସତ କହିବ अरे तू मुझे कौन पचारेगो वो तो ते कौन सत्य करी ହଁ ମାଁ ଏମିତି ଗୋଟେ କଥା ଅଛି ଯେ ଯୋଉ କଥା ତୁମେ ମତେ ଆଜି ମଧ୍ୟ କହିବା ଲାଗି ଚାହୁଁଛ ଆଜି ମୁଁ ତୁମକୁ ସେଇ କଥା ହିଁ ପଚାରିବି अरे तू मते कौन पचारेगो तो कहो ଜାଣିଛ ମାଁ ଆଜି ଯେତେବେଳେ ମୋ ସାଙ୍ଗସାଥି ସହିତ ମୁଁ ଖେଳିବା ପାଇଁ ଯାଇଛି हां ଆଜି ମୋ ସାଙ୍ଗସାଥି ମୋତେ ଖେଳେଇଲେନି काहे की ଆରେ ମୁଁ ସେଇଠୁ କହିଲି ତୁମେମାନେ ତ ଖେଳୁଛ ଆରେ ମୁଁ କାହିଁକି ତୁମ ସହିତ ଖେଳିପାରିବିନି ସେଇଠୁ ମୋତେ କଣ କହିଲେ ଜାଣିଛ कौन ଆମ ସହିତ ଯେମିତି ଆମ ବାପା ମା ଆସିଛନ୍ତି ତୋ ସହିତ ତୋ ବାପା ମା ଆସିଛନ୍ତି ମୁଁ କହିଲି ନାହିଁ ରେ ତୁମକୁ ସିନା ତୁମ ବାପା ମା ଆସିଛନ୍ତି ନେବା ପାଇଁ ମତେ ମତେ କିନ୍ତୁ ମୋ ମା ନିଶ୍ଚୟ ନେବା ପାଇଁ ଆସିବ ତାପରେ ସେ ସେଇଠୁ କହିଲେ କଣ ତୋ ମା ଆସିବେ କଣ ତୋ ବାପା ଆସିବେନି ମୁଁ କହିଲି ନା ମୋ ମା କିନ୍ତୁ ମତେ ନିଶ୍ଚୟ ନେବା ପାଇଁ ଆସିବ ତାପରେ ସେଇଠୁ ମତେ କଣ କହିଲେ ଜାଣିଛ कौन कहले ସେ ଯୋଉ କଥା କହିଲେ ସେ କଥା ତୁ ଶୁଣିବୁ ତ ପାଦ ତଳ ମାଟି ପଚିଯିବ ଲୋ ମା चंद्र ହଁ ମା अरे से मुझे कौन कहले ସେ ମତେ କହିଲେ ଯେ ସହର ରେ ହସନାଇ ଦେ कौन कहले ସେ ମତେ କହିଲେ ଯେ